ଯେଉଁ ମଣିଷମାନେ ଗର୍ବ ଅହଙ୍କାର କରିକି ନିଜର କିଛି ଉପଲବ୍ଧି ପାଇଁ, କିଛି ଆଚିଭମେଣ୍ଟ ପାଇଁ ଗର୍ବରେ ଆସିଯାଆନ୍ତି, ଅହଙ୍କାରରେ ଆସିଯାଆନ୍ତି ଆଉ ଅନ୍ୟମାନଙ୍କୁ ଯାହା ନାହିଁ ତାହା କହିଯାଆନ୍ତି, ତାଙ୍କ ପାଇଁ ଗୋଟେ ପଦ କଥା କହୁଛି। ଯେତେବେଳେ ଆପଣ ଜନ୍ମ ହୋଇଥାନ୍ତି ନା, କେବଳ ଜିଭ ସହିତ ଜନ୍ମ ହୋଇଥାନ୍ତି, ଦାନ୍ତ ନଥାଏ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଧୀରେ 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 ଆପଣଙ୍କର ବୟସ ବଢ଼ିବାକୁ ଲାଗେ, ଏ ଦାନ୍ତ ଆସେ ଆପଣଙ୍କ ଜିଭକୁ ପ୍ରୋଟେକ୍ଟ କରିବା ପାଇଁ। ସେମିତି ଆପଣ ଯେତେବେଳେ ଜନ୍ମ ହେଇକି ଆସିଥିଲେ, କିଛି ନେଇକି ଆସିନଥିଲେ। ପରିଶ୍ରମ କରିକି ଆପଣ ନିଜକୁ ଦାନ୍ତ ଭଳି ଷ୍ଟ୍ରଙ୍ଗ ବନେଇଛନ୍ତି, ଶକ୍ତ ବନେଇଛନ୍ତି, କିଛି କରିଛନ୍ତି। ତା ବଦଳରେ ଯଦି ଆପଣ ମିସବିହେଭ୍ କରିବେ, ଗୋଟେ କଥା ମନେ ରଖନ୍ତୁ, ଲାଇଫରେ ଯେତେବେଳେ ମଣିଷ ମରେ ନା, ତା ଦାନ୍ତ ଆଗ ଝଡ଼ିଯାଏ। ସେ ଯୋଉ ଜିଭ ସହିତ ଆସିଥିଲା, ସେଇ ଜିଭ ସହିତ ହିଁ ଯାଏ। ଦାନ୍ତ ଯେତେ ଶକ୍ତ ହେଲେ କ'ଣ ହବ? ସେ ଲୋକର ସାଥ ଶେଷ ପର୍ଯ୍ୟନ୍ତ ଦେଇପାରେନି। ଆପଣ ଯେତେ ସକ୍ସେସଫୁଲ ହେଲେ କ'ଣ ହବ, ଯଦି ଆପଣ ମଣିଷକୁ ଟିକେ ଭଲ ପାଇବା ଦେଇନାହାନ୍ତି, ଯଦି ଆପଣଙ୍କ ଭିତରେ